ତ ମାନେ ଗୋଟେ ସମୟ ଥିଲା, ଯେଉଁ ସମୟରେ କି ଓଡ଼ିଆ ସିନେମା ରକ୍ କରୁଥିଲା। ମାନେ ଓଡ଼ିଆ ସିନେମା ମାନେ ଆମେ ଆମ ଭଳିଆ ଯେଉଁମାନେ ଜନ୍ମ ହେଇଥିବେ 1990 85ରେ, ଏଇ ସମୟ, ଏଇ ମାନେ ଏଇ ଟାଇମ୍ରେ, ତ ସେମାନେ ଓଡ଼ିଆ ସିନେମାକୁ ଏତେ ଭଲ ପାଉଥିଲେ। କହିବାକୁ ଗଲେ ଯେମିତି ମିହିର ଦାସ, ସିଦ୍ଧାର୍ଥ ମହାପାତ୍ର, ଆଉ ଆମର ଅଶ୍ରୁମୋଚନ ସାର୍, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା, ତନ୍ଦ୍ରା ରୋୟ, ରାଇମୋହନ ପରିଡ଼ା, ହର ପଟ୍ଟନାୟକ, ଆଉ ଆମର କମେଡ଼ିଆନ୍ ସବୁ ଯେଉଁ ଅଛନ୍ତି, ଜୟୀ, ହରି ଭାଇନା, ଏମିତି ବହୁତ କିଛି ନାଁ ନେଲେ ସରିବ ନାହିଁ। ତ ସେତେବେଳେ ସିଙ୍ଗର ମାନେ ବି ଜବରଦସ୍ତ ଥିଲେ। ତ ଆପଣ କ'ଣ ଜାଣିଛନ୍ତି, ସେ ଟାଇମ୍ରେ ମଧ୍ୟ ଫିଲ୍ମ କପି ହେଉଥିଲା? ଓଡ଼ିଆ ଫିଲ୍ମ ସେ ଟାଇମ୍ରେ ମଧ୍ୟ କପି ହେଉଥିଲା, କାରଣ ସେତେବେଳେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ମାର୍କେଟକୁ ଆସୁନଥିଲା। ଆମେ କେବଳ ଡିଡି 6ରେ ଦେଖୁଥିଲୁ, ରବିବାର ଶନିବାର 4ଟା ବେଳେ ଓଡ଼ିଆରେ ଦେଖୁଥିଲୁ। ନହେଲେ ବଢ଼ି ବଢ଼ି କେତେବେଳେ ସିଡି ଫିଡି ଯଦି ମିଳିଗଲା, ଡିଭିଡ଼ିରେ ଦେଖିଦେଉଥିଲୁ। କିନ୍ତୁ ଏବେ ଯେଉଁ ସୋସିଆଲ ମିଡ଼ିଆ ହେଇଯାଉଛି ନା, ତେଣୁ ଆମକୁ ଜଣା ପଡ଼ିଯାଉଛି କେଉଁ ଫିଲ୍ମ କେତେ କପି ହେଇଛି, ସବୁ କିଛି। ଓଡ଼ିଆ ଫିଲ୍ମ କପି ହେଉଥିଲା, ତଥାପି ଲୋକ ଦେଖୁଥିଲେ, କାରଣ ସେଇଭଳି ଆକ୍ଟିଂ ଥିଲା ଆକ୍ଟର ମାନଙ୍କର। ସେ ଉତ୍ତମ ମହାନ୍ତି ହଉ, ମିହିର ଦାସ ହଉ, ବିଜୟ ମହାନ୍ତି ହଉ, ସେମାନଙ୍କର ଆକ୍ଟିଂ ଏତେ ସୁନ୍ଦର ଥିଲା। ଶ୍ରୀରାମ ପଣ୍ଡା ହୁଅନ୍ତି, ଏତେ ସୁନ୍ଦର। ମୁନ୍ନା ଖାନ, ବହୁତ ଲୋକ ବି ଜାଣିନଥିବେ, ତାଙ୍କ ଆକ୍ଟିଂ ଏତେ ସୁନ୍ଦର ଥିଲା, କେବେ ସେମାନେ ଜଣେଇବା ପାଇଁ ସେମିତି ନୁହେଁ ଯେ ଭାଇ ସବୁ ଫିଲ୍ମ କପି। ସେତେବେଳେ ବି 5-10% କପି ହେଉଥିଲା ବହୁତ କିଛି, କିନ୍ତୁ ବହୁତ ଫିଲ୍ମ ରିଏଲ୍ ଥିଲା ଓଡ଼ିଆରେ, ବହୁତ କିଛି ଥିଲା। ଆଉ ଓଡ଼ିଆରେ ଫିଲ୍ମ ବହୁତ ଲୋକ ମିସ୍ କରନ୍ତି ଏବେ ବି ସେ ଦିନର। ଆଉ ଏବେ ବି ଯଦି ଗୋଟେ ଓଡ଼ିଆ ଫିଲ୍ମ, ପୁରୁଣା ଫିଲ୍ମ ଯଦି ବି ମାନେ ଆସିଯିବ କୌଣସି ସିନେମା ହେଲେ, ଲୋକ ଅଛନ୍ତି ଏବେ ବି ଯିବେ ଦେଖିବା ଲାଗି। କିନ୍ତୁ ଏବେ କାହିଁ ସେ ଫିଲ୍ମ? ଫିଲ୍ମ ହିଁ ନାହିଁ। ଯଦି କିଛି ଭଲ ଫିଲ୍ମ ରିଲିଜ୍ ହେଉଛି, ଯେମିତିକି ଚାରିଧାମ ଭଲ ଫିଲ୍ମ, ଚ୍ୟାଲେଞ୍ଜ ସେଟା ମଧ୍ୟ ବଢ଼ିଆ ଫିଲ୍ମ, ବଢ଼ିଆ ଷ୍ଟୋରି କରୁଛନ୍ତି। ଗଲା ଯେଉଁ ଅନନ୍ତ, ସିଏ ବୋଉ ବୁଟୁ ଭୂତ, ଏମିତି ଓଡ଼ିଆର ବହୁତ ଫିଲ୍ମ ବି ଏବେ ବାବୁସାନ ଓ ଆମର ଭାଇଜାନ ଅନୁଭବ ବାବୁ, ତ ଅନୁଭବ ଭାଇ ମୋତେ ବଢ଼ିଆ ଫିଲ୍ମ କରୁଛନ୍ତି। କିନ୍ତୁ ବେଶୀ ଦିନ ସିନେମା ହଲ୍ରେ ଚାଲୁନାହିଁ। ହୁଏତ ସେ ସିନେମା ହଲ୍କୁ ବନ୍ଦ କରିଦେଉଛନ୍ତି, କିମ୍ବା ଆମେ ଯେ ସବୁ ଦେଖିବା ପାଇଁ ଯାଉଛୁ, ଆମକୁ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ପସନ୍ଦ। ସାଉଥ୍ ଇଣ୍ଡିଆନ୍ କି ଡୁମ୍ସକି ମାରିଦେଲେ ଉଡ଼ିଯିବ, ସେତେବେଳେ ଫିଜିକ୍ସ କଥା କହିବାନି। କିନ୍ତୁ ଯଦି ଓଡ଼ିଆ ଫିଲ୍ମ ବାଲା ସେଇଭଳିଆ କରିଦେଲେ, ଆମେ ସେଗୁଡ଼ା ଦେଖିବା, ଭାଇ ଫିଜିକ୍ସ ଫିଜିକ୍ସ କୁଆଡ଼େ ଗଲା, ଓଡ଼ିଆ ବାଲାଙ୍କର ଇଏ ନାହିଁ, ସିଏ ନାହିଁ, ଏଟା ସେଟା, ଇଏ ଓଭର ଆକ୍ଟିଂ ସେ। ଭାଇ, କାରଣ ସପୋର୍ଟ ହିଁ ନାହିଁ। ଆଉ ଏମିତି ଗୋଟେ ଦିନ ଆସିବ, ଓଡ଼ିଆ ଫିଲ୍ମ ହଜିଯିବ ଆସ୍ତେ ଆସ୍ତେ। ଓଡ଼ିଆ ଲାଙ୍ଗୁଏଜ୍ ତ ହଜିବାକୁ ଗଲାଣି। ମାନେ ଓଡ଼ିଆରେ ଦେଖିବେ ମାର୍କେଟ ବିଲ୍ଡିଂ ହଉ କିମ୍ବା ବହୁତ ବାହାର ରାଜ୍ୟରୁ ଆସିକି ସେଠି ଦୋକାନ ଫୋକାନ କରିକି ପୁରା ଅବସ୍ଥା ଖରାପ କଲେ। ଆମେ କଥା କଥା କି ହିନ୍ଦୀ ଚୁବଉଛୁ, ଆମକୁ ହିନ୍ଦୀ ଦରକାର। କ୍ୟା କରେ, ହିନ୍ଦୀ ଯେଉଁଠି ଦରକାର ସେଇଠି କହିବା। ତାହେଲେ ଆମେ ଏତେ ବି ଖରାପ ନୁହଁ, ଯେମିତି ମହାରାଷ୍ଟ୍ର ଫହାରାଷ୍ଟ୍ର ମରାଠୀ ନ କହିଲେ ପିଟୁଛନ୍ତି, ଆମେ ସେମିତି ପିଟୁନୁ। ଆମ ଭାଇ, ଆମ ଦିଲ୍ ବଢ଼ିଆ, ଆମେ ଜଗନ୍ନାଥଙ୍କର ପିଲା, ତେଣୁ ଆମ ଦିଲ୍ ବଢ଼ିଆ। ଆମ ଆସିକି ଆମେ ଯଦି ହିନ୍ଦୀ ବି ନ ଜାଣିଥିବା, ଲୋକଙ୍କୁ ଖଣ୍ଡିଆ ହିନ୍ଦୀ କହିକି ମଧ୍ୟ ଆମେ ବୁଝେଇଦେବା। କିନ୍ତୁ ଏଇଭଳିଆ ଦେଖିବେ ଆଉ କିଛି ଦିନ ପରେ, ମୋତେ ଲାଗୁଛି ବାବୁସାନ ଅନୁଭବଙ୍କ ପରେ ଆଉ ଏମିତି ଓଡ଼ିଆ ଫିଲ୍ମ ଆସିବ ହିଁ ନାହିଁ। ଆଉ ଆମେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ତରସିଯିବା। ଯଦି ଆପଣଙ୍କ ମତାମତ ମୋ ସହିତ ଠିକ୍ ଅଛି, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିବେ। ଆଉ ଶେଷ ଥର ପାଇଁ ଆପଣ କେଉଁ ଓଡ଼ିଆ ଫିଲ୍ମ ଦେଖିଥିଲେ ଟିଭିରେ, ସେଟା ଲେଖିବେ, ପ୍ଲସ୍ ସିନେମା ହଲ୍ରେ। କାରଣ ଓଡ଼ିଆକୁ ସପୋର୍ଟ ନ କଲେ ଦିନେ ଓଡ଼ିଆ ହିଁ ହଜିଯିବ।